ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଗୋଟେ ଛୋଟ ଅନୁଭୂତିର କଥା ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। କୋଠି ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧା ବନିତା, ସମସ୍ତ ଭାଇମାନଙ୍କୁ, ମୁଁ ଭଉଣୀମାନଙ୍କୁ ନିବେଦନ କରୁଛି, ଆପଣମାନେ ଯେକୌଣସି କାର୍ଯ୍ୟରେ ଘରୁ ବାହାରୁଛନ୍ତି, ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ। କାହିଁକି ମୁଁ ଆଜି କହୁଛି ମୋର ଏ ଅନୁଭୂତିର କଥା, ଦୁଃଖଦ କଥା। ମୁଁ ଅନେକ ସମୟରେ ଆକ୍ସିଡେଣ୍ଟ ହେଲାବେଳେ ମୁଁ ନିଜେ ଅନୁଭବ କରିଛି ଏ ଦୁଃଖଦ କଥା। ସମସ୍ତେ ଟିକେ ବିନୟ, ସମସ୍ତେ ଏ ଭିଡ଼ିଓଟାକୁ ଟିକେ ଧ୍ୟାନ ଦେବେ। ଆଜି ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସମସ୍ତେ ହେଲମେଟ୍ ଦିଅନ୍ତୁ। ଗାଡ଼ିରେ ଗଲାବେଳେ କେହି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଅନେକ ଟାଇମ୍ରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, କାରଣ ଆମେ ଯେଉଁ ରକ୍ତ ମାଂସ ଶରୀରରେ ଆମେ ଚାଲିଛେ, ଆମ ଶରୀର ଅତି ସୂକ୍ଷ୍ମ ଭାବରେ ପରିଚାଳନା ହେଇକି ଆମେ ମଣିଷ ଜୀବନ ଆମେ ପାଇଛେ। ଯାହାଫଳରେ ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଉଛେ, ଗୋଟା ଲୁହା ସହିତ ଆମେ ଆକ୍ସିଡେଣ୍ଟ ହେଉଛେ, ଗୋଟା ପଥର ସହିତ ଆକ୍ସିଡେଣ୍ଟ ହେଉଛେ, ଯାହାଫଳରେ ମଣିଷ ଶରୀର ଅତି କଦର୍ଯ୍ୟ, ମାଂସ ହାଡ଼ ଅତି କଦର୍ଯ୍ୟ ଦୁର୍ବ୍ୟବହାର ଦେଖାହେଉଛି। ସେ ସମୟରେ ଜଣେ ଯିଏ ଆକ୍ସିଡେଣ୍ଟକାରୀ, ସେ ଦୁଃଖ ଦେଖିଲେ ଦେଖି ହେଉନି। ଆପଣମାନଙ୍କୁ ବିନୟ ନିବେଦନ, ଆପଣମାନେ ସଦାବେଳେ ଗାଡ଼ିରେ ଗଲାବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ସତର୍କତାର ସହିତ ଯାଆନ୍ତୁ। ପିଲାମାନଙ୍କୁ ସାଥିରେ ଯଦି ନେଉଥିବେ, ସତର୍କତା ସହିତ ନିଅନ୍ତୁ ଆପଣମାନେ ସବୁବେଳେ। କାରଣ ଅନେକ ପରିବାର ମୁଁ ଦେଖିଛି, ଏମିତି ଆକ୍ସିଡେଣ୍ଟ ହେଇକିରି ମା କୋଳରୁ ପିଲା ଚାଲିଯାଇଛି, ଅନେକ ସିନ୍ଦୁର ଲିଭି ଯାଇଛି। ଏ ଦୁଃଖଦାୟକ ଜିନିଷ କହିଲେ ହୃଦୟ ରୁମ ଟାଙ୍କୁରି ଯାଉଛି। ଆପଣମାନେ ଟିକେ ୟାକୁ ହୃଦୟଙ୍ଗମ କରନ୍ତୁ। ବିନୟ ସହିତ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଗାଡ଼ି ଚଲାଇଲା ବେଳେ ସତର୍କ ହିଁ ଚଳାନ୍ତୁ। ଯେତେବେଳେ ଗାଡ଼ି, ଯେକୌଣସି ଗାଡ଼ିରେ ଯାଆନ୍ତୁ, ଚାରି ଚକିଆରେ ଯାଆନ୍ତୁ, ଦୁଇ ଚକିଆରେ ଯାଆନ୍ତୁ, ସମସ୍ତେ ସତର୍କ ହୁଅନ୍ତୁ, ପିଲାମାନଙ୍କୁ ସତର୍କ କରାନ୍ତୁ। ସମସ୍ତେ ନିବେଦନ କରୁଛି। ଆଜି ମୁଁ ଆପଣ କୋଠି ପଞ୍ଚାୟତର ସମସ୍ତ କୁ ନିବେଦନ କରୁଛି, ଆପଣମାନେ ସତର୍କ ରୁହନ୍ତୁ। ମୁଁ ଏତିକି। ଆଉ ସଭା ଶେଷରେ ମୁଁ ଗୋଟା କଥା କହିବାକୁ ଯାଉଛି। ଆପଣମାନେ କୋଠି ପଞ୍ଚାୟତବାସୀ ସମସ୍ତେ ଦୁର୍ଘଟଣାରୁ ମୁକ୍ତ ରୁହନ୍ତୁ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, କେହି ଦୁର୍ଘଟଣା ହୁଅନ୍ତୁ ନାହିଁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ଗୋଟେ କଥା ମୋର ମାନେ ଅଙ୍ଗେ ନିଭା କଥା ମୁଁ ମନେ ପଡ଼ୁଛି। ମୋର ସେ ସାନ ଭାଇଟି ଅଛି, ମାନେ 15 ନମ୍ବର ହସିଣାରେ, ତାର ଶ୍ରଦ୍ଧା ନାମ ଦୀପୁ। ମୁଁ ଅନେକ ଥର ତା ସାହାଯ୍ୟ, ମୁଁ ତା କଥା ଅନେକ ଥର, ଅନେକ ଟାଇମ୍ରେ ମୋର ମନେ ପଡ଼େ। କାହିଁକି ସେ ଅନେକ ଆକ୍ସିଡେଣ୍ଟ ରୋଗୀଙ୍କୁ ସାହାଯ୍ୟ କରିଛି। ତାକୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ତା ପରିବାରକୁ ଆଶୀର୍ବାଦ କରନ୍ତୁ, ତାକୁ ହିଁ ଆଶୀର୍ବାଦ କରନ୍ତୁ, ସେ ତାର ଦୀର୍ଘାୟୁ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।